ସିଟନ୍, ମୁଁ, ତା ବାବା ଆଜି ଛଟ୍ ପୂଜା ବୁଲିବା ପାଇଁ ଆସିଛୁ ଡ୍ୟାମ୍କୁ। ଡ୍ୟାମ୍ରେ ବହୁତ ସାରା ଲୋକ ବି ଆସିଛନ୍ତି ଆଉ ବହୁତ ସାରା ସ୍ତ୍ରୀ ଲୋକ ଛଟ୍ ପୂଜା କରୁଛନ୍ତି। ଆଉ ସ୍ପେଶାଲି ଏଇ ପୂଜା ଷଠୀ ମାଙ୍କ ପାଇଁ ହୁଏ ଆଉ ମା ମାନେ ତାଙ୍କ ସନ୍ତାନ ଆଉ ପରିବାର ଖୁସି ପାଇଁ ଏଇ ପୂଜା କରିଥାନ୍ତି। ଆଉ ଏଇ ପୂଜା ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶର ସବୁଠୁ ବଡ଼ ପୂଜା। ଆଉ ଏଇ ପୂଜା କୁ ସେମାନେ ଫାଷ୍ଟ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟ ଅସ୍ତ ଟାଇମ୍ରେ ହିଁ ପୂଜା କରିଥାନ୍ତି। ଏଥିପାଇଁ ପୂଜା କରନ୍ତି କି ସେମାନେ ତାଙ୍କର ସନ୍ତାନ କିପରି ଆରୋଗ୍ୟ ସବୁବେଳେ ରହିବେ ଆଉ ବଳବାନ ହେବେ, ପରିବାରର ସୁଖ ସମୃଦ୍ଧି ରହିବ, ଏଥିପାଇଁ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଆଉ ସେମାନେ ଯେତେ ବଡ଼ ସିନ୍ଦୁର ଲଗାନ୍ତି, ତାଙ୍କର ମାନିବାର ଏଇଆ ଅଛି କି ତାଙ୍କ ସ୍ୱାମୀ ସେତିକି ବର୍ଷ ବଞ୍ଚିବେ। ଆଉ ସୂର୍ଯ୍ୟଙ୍କୁ ସକାଳୁ ଉଠିକି ପାଣି ଦିଅନ୍ତି ଆଉ ପାଣି ଦେଇକି ସେଇଟା ପୂଜା କରନ୍ତି। ଏଇ ଫଳମୂଳ ଯାହା ବି ପୂଜା କରିବେ, ସେସବୁ ପୂଜା କରିସାରିଲା ପରେ ଘରକୁ ନେବେ, ସମସ୍ତଙ୍କୁ ବାଣ୍ଟିବେ ଆଉ ନିଜେ ଖାଇବା ସହିତ ପରିବାର ସୁଖ ଶାନ୍ତି କାମନା କରନ୍ତି। ଆଉ ପୁରାଣରେ ଗୋଟେ କଥା ବି ଅଛି କି ମହାଭାରତ ସମୟରେ ଯେତେବେଳେ କର୍ଣ୍ଣ ପୂଜା କରୁଥିଲେ, ସେତେବେଳେ ସେ ବହୁତ ବଳବାନ ହେଇଥିଲେ। ଆଉ ଷଠୀ ମା ହେଉଛନ୍ତି ସୂର୍ଯ୍ୟଙ୍କର ଭଉଣୀ ଆଉ ବ୍ରହ୍ମାଙ୍କର ମାନସ କନ୍ୟା। ସେଥିପାଇଁ ସମସ୍ତେ ଷଠୀ ମାଙ୍କୁ ହିଁ ପୂଜା କରିଥାନ୍ତି। ଆଉ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ପୂଜା କରିବା ପାଇଁ ଯାଆନ୍ତି ଆଉ ସୂର୍ଯ୍ୟ ଅସ୍ତ ଟାଇମ୍ରେ ହିଁ ଯାଆନ୍ତି। ଆଉ ଏସବୁ ଦେଖିକି ଶୀତଲ ବହୁତ ଖୁସି ହେଉଛି। ଏଠି ଖେଳୁଛି, ଏତେ ସାରା ଲୋକ ସେ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି, ଦେଖିକି ମଧ୍ୟ ଖୁସି ହେଉଛି। ପୁରାଣରେ ଆଉ ଗୋଟେ ମାନ୍ୟତା ବି ଅଛି। ଯେତେବେଳେ ଶ୍ରୀରାମଚନ୍ଦ୍ର ବନବାସରୁ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଦୀପାବଳି ହେଇଥିଲା। ଆଉ ଦୀପାବଳିର ଠିକ୍ 6 ଦିନ ପରେ ସେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ଆଉ ସେଥିପାଇଁ ବି ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଆଉ ଷଠୀ ମା ଛୁଆମାନଙ୍କୁ ଆୟୁଷ ଦେଇଥାନ୍ତି। ଆଉ ଏଥିପାଇଁ ବି ପୂଜା କରନ୍ତି କି ତାଙ୍କ ସନ୍ତାନମାନଙ୍କର ଆୟୁଷ ଅଧିକ ହଉ, ପରିବାରରେ ଖୁସି ବନାଇ ରହୁ। ସେଥିପାଇଁ ସମସ୍ତେ ପରିବାରର ସବୁ ଲୋକମାନେ ଆସନ୍ତି ଆଉ ପୂଜା କରନ୍ତି, କାମନା କରନ୍ତି। ଆଉ ଶୀତନ ତ ବୁଲି ବୁଲି ସବୁ ଦେଖୁଛି, ତାକୁ ମଜା ବି ଲାଗୁଛି। ସେ କହୁଛି କି ମାମା, ମାମା, ପାଣି ଭିତରକୁ ଯିବା, ଦେଖିବା ଆଉ ଚାଲ। ଆଉ ଯେତେବେଳେ ଲୋକ ଆସିଯାଉଛନ୍ତି, ସେତେବେଳେ ବି ସାଇଲେଣ୍ଟ ହେଇଯାଉଛି। ଏଇଠି ଦେଖନ୍ତୁ ଲୋକମାନେ କେମିତି ତାଙ୍କ ଭୋଗ କଟୋରିକି ନେଇକି ଛୁଉଁଛନ୍ତି ପରିବାରର ସମସ୍ତେ। ତାପରେ ଜଣେ ଯିଏ ଏଇ ଛଟ୍ ପୂଜା କରୁଥିବେ, ସେ ପାଣି ଭିତରକୁ ଯିବେ, ପାଣି ଭିତରକୁ ପରିବାରର ସଦସ୍ୟ ଯିବେ। ତାପରେ ସେ ପାଣିରେ ଛଅ ଥର ବୁଲିବେ, ତା ସହିତ ପାଣିରେ ଛଅ ଥର ବୁଡ଼ିବେ ମଧ୍ୟ। ଆଉ ବୁଡ଼ିକି ସୂର୍ଯ୍ୟ ଠାକୁରଙ୍କୁ ପୂଜା କରିବେ। ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ, ସେତେବେଳେ ତାଙ୍କର ପୂଜା ବି ସରିଯାଏ ଆଉ ସେମାନେ ଘରକୁ ପଳେଇ ଆସନ୍ତି। ଆଉ ତା ପରଦିନ ସକାଳୁ ପୁଣି ଥରେ ଯାଆନ୍ତି, ପୁଣି ପୂଜା କରନ୍ତି ଆଉ ତାପରେ ଯାଇକି ସେମାନେ କିଛି ଖାଇପାରିବେ। ଆଉ ଘରର ସବୁ ମୁରବୀ ଯିଏ, ସେ ହିଁ ଭୋଗ ଟୋକରିକି ମୁଣ୍ଡରେ ନେଇକି ଯାଆନ୍ତି। ଆଉ ଘରେ ସମସ୍ତେ ସେ ଭୋଗକୁ ଖାଇବା ସହିତ ସାହି ପଡ଼ିଶାରେ ବାଣ୍ଟନ୍ତି। ବାସ୍, ଆମକୁ ତ ଭଲ ଲାଗିଲା ପୂଜା। ଆମେ ତ ବୁଲି ବୁଲି ଏନ୍ଜୟ କରୁଛୁ ଆଉ ସବୁଆଡ଼େ ଦେଖୁଛୁ। ବହୁତ ସାରା ଲୋକ ଆସୁଛନ୍ତି, ମାନେ ଡ୍ୟାମ୍ର କେଉଁଠି ବି ଟିକେ ଜାଗା ନାହିଁ ଯେଉଁଠିକି ବସି ହେବ କି ଠିଆ ହେଇପାରିବ, ଏତେ ଲୋକ ଅଛନ୍ତି। ଆଉ ଗାଡ଼ି ତ ପୁରା ଜାମ୍ ହିଁ ଅଛି। ତ ଆମେ ଗୋଟେ ସାଇଡ଼କୁ ଆସିକି ଠିଆ ହେଇଛୁ ଆଉ ସେଇଠି ହିଁ ଦେଖୁଛୁ। କ'ଣ ପାଇଁ ନା ସିଟନ୍ ଟିକେ ଭିଡ଼ରେ ରହିପାରୁନି ନା। ତାପରେ ଯେତେବେଳେ ଗହଳିର ଏତେ ସାଉଣ୍ଡ ଆସୁଛି, ସୋର ସାରାବା ହେଉଛି, ସେ ଟିକେ ଡରି ବି ଯାଉଛି। ହେଇଗଲାଣି, ଆମେ ଏବେ ଘରକୁ ବି ଯିବୁ। ଭିଡ଼ିଓକୁ ଏତିକି ରଖୁଛି। ଆଉ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।